హాయ్ ఫ్రెండ్స్, మా పని ప్రధానం ఆపణ మనకు స్వాగత కూర్చు మా జగమయ ఆపణి ప్రధాన యూట్యూబ్ ఛానల్కు తలే ଆଜି ଆମେ ଜାଣିବା ଚାହୁଁଛନ୍ତି କି ଆପଣ କାହାରି ସଚ୍ଚା ପ୍ରେମ ପାଇବା ପାଇଁ, ସ୍ୱଚ୍ଛ ନିର୍ମଳ ପ୍ରେମ ପାଇବା ପାଇଁ, ତେବେ ଆପଣନ୍ତ ହିଁ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଚାହୁଁଛନ୍ତି କି ଆପଣ କାହାରି ସଚ୍ଚା ସ୍ୱଚ୍ଛ ନିର୍ମଳ ପ୍ରେମ ପାଇବା ପାଇଁ, ତାହେଲେ ଆପଣନ୍ତୁ ଏହି ଉପାୟ। ଆଜ୍ଞା ହଁ, ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସ୍ୱଚ୍ଛ ନିର୍ମଳ ପ୍ରେମ ପାଇବା ପାଇଁ ବହୁତ ଆଶା ବହୁତ ସ୍ୱପ୍ନ ଦେଖିଥାନ୍ତି। କିଛି ଲୋକ ଏଥିରେ ସଫଳତା ମଧ୍ୟ ପ୍ରାପ୍ତ କରିଥାନ୍ତି, ଆଉ କିଛି ଲୋକ ନିରାଶ ମଧ୍ୟ ହୋଇଥାନ୍ତି। ତେବେ ଏମିତି ସିଚୁଏସନରେ ଆପଣ ଆଦୌ ନିରାଶ ହୁଅନ୍ତୁନି କିମ୍ବା କୌଣସି ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ସଚ୍ଚା ପ୍ରେମ ପାଇବା ପାଇଁ କିଛି ଏମିତି ଉପାୟ ବତେଇବି, ଯାହାକୁ ଆପଣେଇ ଆପଣ ପ୍ରେମଜନିତ ସମସ୍ତ ସମସ୍ୟାକୁ ଦୂର କରିଦେଇପାରିବେ। ଧ୍ୟାନ ରଖନ୍ତୁ କି ଯଦି ଆପଣ କାହାକୁ ଜବରଦସ୍ତ ପ୍ରେମ କରିବାକୁ ଚାହୁଁଥାନ୍ତି, ତେବେ ଏହି ଉପାୟ ଆଦୌ କାମ କରିବ ନାହିଁ। ଏହି ଉପାୟ ସେତେବେଳେ କାମ କରିଥାଏ ଯେତେବେଳେ ଆପଣ କାହାକୁ ଭଲ ଏବଂ ସ୍ୱଚ୍ଛ ହୃଦୟରେ, ନିର୍ମଳ ହୃଦୟରେ ପ୍ରେମ କରୁଥାନ୍ତି, ଏବଂ ଯାହାକୁ ଆପଣ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କ ମନରେ ମଧ୍ୟ ଆପଣଙ୍କ ପାଇଁ ଭଲ ପାଇବାର ଜାଗା ଅଛି, ତାଙ୍କ ହୃଦୟରେ ମଧ୍ୟ ସେହି ଭଲ ପାଇବାର ଜାଗା ଅଛି। ତାହେଲେ ଆସନ୍ତୁ ଜାଣିବା କିଛି ଟିପ୍ସ, କିଛି ଉପାୟ ସ୍ୱଚ୍ଛ ପ୍ରେମ ପାଇବା ପାଇଁ। ଆପଣ କୃଷ୍ଣ ମନ୍ଦିରରେ ବଇଁଶୀ ଏବଂ ପାନ ଅର୍ପଣ କରିବା ଆବଶ୍ୟକ। ଲଭ୍ ଲାଇଫ୍ରେ ସଫଳ ହେବା ପାଇଁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି କିମ୍ବା ଫଟୋ ଆଗରେ ଶୁକ୍ଳପକ୍ଷର ଗୁରୁବାର ଦିନ ଓଂ ଲକ୍ଷ୍ମୀ ନାରାୟଣ ନମଃ ମନ୍ତ୍ର ଜପ କରନ୍ତୁ। ଆଉ ଥରେ କହି ରଖୁଛି ମନ୍ତ୍ରଟିକୁ, ଓଂ ଲକ୍ଷ୍ମୀ ନାରାୟଣ ନମଃ ମନ୍ତ୍ର ଜପ କରନ୍ତୁ, ଏବଂ ତିନି ମାସ ପର୍ଯ୍ୟନ୍ତ ଗୁରୁବାରକୁ ମନ୍ଦିର ଯାଇ ପ୍ରସାଦ ଭୋଗ କରନ୍ତୁ। ଦ୍ୱିତୀୟ ଉପାୟ, ଯଦି କାହାକୁ ନିଜର କରିବା ପାଇଁ ଚାହୁଁଥାନ୍ତି, ତେବେ ମା ଦୁର୍ଗାଙ୍କ ମନ୍ଦିରରେ ଲାଲ ରଙ୍ଗର ଧ୍ୱଜା ବା ପତାକା ଉଡ଼ାନ୍ତୁ। ସ୍ୱଚ୍ଛ ମନରେ ପ୍ରେମରେ ସଫଳତା ପାଇବା ପାଇଁ ମନସ୍କାମନା କରନ୍ତୁ। ଯଦି ଆପଣ ପ୍ରେମୀକୁ ବିବାହ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଶୁକ୍ଳପକ୍ଷରେ ପ୍ରାଣ ପ୍ରତିଷ୍ଠିତ ଅସଲି ଗୌରୀଶଙ୍କର ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ଯଦି ପ୍ରେମ ବିବାହରେ ବାଧା ଆସୁଥାଏ, ତେବେ ବିବାହ ପୂର୍ବରୁ ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ। କେବେ ବି ଜଣେ ଅନ୍ୟ ଜଣଙ୍କୁ କଳା ରଙ୍ଗର କୌଣସି ବସ୍ତୁ ଦେବେ ନାହିଁ, ଗିଫ୍ଟ ଆକାରରେ ହେଉ ଅଥବା ଅନ୍ୟ କୌଣସି ମତେ, ଏହାଦ୍ୱାରା ସମ୍ବନ୍ଧ ଖରାପ ହେବାର ସମ୍ଭାବନା ଥାଏ। ଯଦି କୌଣସି ଝିଅ ସ୍ୱଚ୍ଛ ନିର୍ମଳ ପ୍ରେମ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ହାତରେ ସବୁଜ ରଙ୍ଗର ଚୁଡ଼ି ପରିଧାନ କରନ୍ତୁ, ଏବଂ ପ୍ରତ୍ୟେକ ଗୁରୁବାରକୁ ହଳଦିଆ ରଙ୍ଗର ଏବଂ ଶୁକ୍ରବାରକୁ ଧଳା ବସ୍ତ୍ର ପରିଧାନ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ସ୍ୱଚ୍ଛ ନିର୍ମଳ ପ୍ରେମ ପାଇବା ପାଇଁ କିଛି ଉପାୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ ସଙ୍ଗେ ସଙ୍ଗେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।